ସବୁବେଳେ ବିଧାନସଭାର ତିନୋଟି ସୁରକ୍ଷା ବଳୟ ରହେ, ତା ସହିତ ଗୋଟିଏ ଆଉଟର୍ ପେରିଫେରି ଯେଉଁଟା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କିମ୍ବା କୌଣସି ଏଜିଟେସନ୍ ହେଲେ ତା ପାଇଁ ରହେ। ଏଇ ଯେଉଁ ତିନୋଟି ସୁରକ୍ଷା ବଳୟ ଅଛି, ସେଇ ସୁରକ୍ଷା ବଳୟ କମିଶନରେଟ୍ ପୋଲିସ ଏବଂ ଆମର ସିକ୍ୟୁରିଟି ୱିଙ୍ଗ ସ୍ପେଶାଲ ବ୍ରାଞ୍ଚ ସେମାନେ ମ୍ୟାନେଜ୍ କରନ୍ତି। ଆମର ସେହି ହିସାବରେ ଏଠି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ତିନି ଥାକି ଆମର ଆରେଞ୍ଜମେଣ୍ଟ କରାଯାଇଛି। ତା ସହିତ ଗେଟ୍ରେ ଆମର ମୋର୍ଚ୍ଚା ଅଛି, ଆର୍ମଡ଼ ମୋର୍ଚ୍ଚା ଅଛି, ଯଦି କୌଣସି ପ୍ରକାର ଆତ୍ମଘାତୀ କାର୍ଯ୍ୟକଳାପ ହୁଏ ତାକୁ ରୋକିବା ପାଇଁ। ସବୁ ଏସେମ୍ବ୍ଲିର ଗେଟ୍, ଏସେମ୍ବ୍ଲିର ବିଲ୍ଡିଂର ସବୁ ଏଣ୍ଟ୍ରି ପଏଣ୍ଟରେ ଆମର ଆର୍ମଡ଼ ଗାର୍ଡ଼ ଅଛନ୍ତି। ଏହା ବ୍ୟତୀତ ଆମର 9 କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, 2 ମୋବାଇଲ୍ କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ଏରିଆ ଦିଆହେଇଛି ଏସେମ୍ବ୍ଲିର ଚତୁଃପାର୍ଶ୍ୱରେ, ଯେଉଁଠି ସେମାନେ ତାଙ୍କର ସେମାନେ ବୁଲିବେ ଏବଂ ଯଦି କିଛି କେଉଁଠି ଅଘଟଣ ଘଟିଲା ତାକୁ ସେମାନେ କନଫର୍ଣ୍ଟ କରିବେ। ଏହା ବ୍ୟତୀତ ଆମର ବମ୍ ଡିଟେକ୍ସନ୍ ଏବଂ ଡିସ୍ପୋଜାଲ୍ ଟିମ୍ ଅଛି, ଯଦି କୌଣସି ପ୍ରକାର ସନ୍ଦିଗ୍ଧ ବସ୍ତୁ ମିଳେ ତାକୁ ଡିଟେକ୍ଟ କରିକି ତାକୁ ଡିସ୍ପୋଜ୍ ଅଫ୍ କରିବାରେ। ଆମର ଆଣ୍ଟି ସାବୋଟେଜ୍ ସ୍କ୍ୱାଡ଼୍ ଅଛନ୍ତି, ଆପଣମାନେ ଦେଖିଥିବେ, ସେମାନେ ଆମର ଆସେମ୍ବ୍ଲିର ଭିତର ବାହାର ଚାରିପଟ ତନ୍ନତନ୍ନ କରି ସେମାନେ ଦେଖୁଛନ୍ତି ଯେ କୌଣସି ପ୍ରକାର ଆନ୍ତର୍ଘାତୀ କାର୍ଯ୍ୟକଳାପ ନ ହୁଏ। ଆମର ଆସେମ୍ବ୍ଲି ଭିତରକୁ ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ୍ ରହିବ, ଯେଉଁମାନେ ପାସ୍ଧାରୀ ସେମାନେ କେବଳ ଆସିପାରିବେ। ଏବଂ ଏଇ ଯେଉଁ ବ୍ୟବସ୍ଥା କରାହେଇଛି କମିଶନର ପୋଲିସଙ୍କ ନେତୃତ୍ୱରେ, DCP ତାକୁ ସୁପରଭାଇଜ୍ କରୁଛନ୍ତି। ଏବଂ ଏଇ ଆରେଞ୍ଜମେଣ୍ଟରେ ଆମର ଆଡ଼ିସନାଲ୍ DCPରୁ ଇନ୍ସପେକ୍ଟର ରେଙ୍କ ପର୍ଯ୍ୟନ୍ତ 50 ଜଣ, ସବ୍ ଇନ୍ସପେକ୍ଟର ASIର 85 ଜଣ ଏବଂ ହାବିଲଦାର କନଷ୍ଟେବଲ ରେଙ୍କର 160 ଜଣ, 30 ପ୍ଲାଟୁନ୍ ଫୋର୍ସ ଏବଂ 2 ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଆମର ଡିପ୍ଲୋଏ କରାଯାଇଛି, ଯେଉଁଟା ଆପଣମାନେ ଦେଖିଥିବେ। ଏହା ବ୍ୟତୀତ ଆମର ଯେଉଁ ଇଣ୍ଟେଲିଜେନ୍ସ ଆରେଞ୍ଜମେଣ୍ଟ ଅଛି, ସିକ୍ୟୁରିଟି ଏବଂ ଇଣ୍ଟେଲିଜେନ୍ସ ଆରେଞ୍ଜମେଣ୍ଟ ଅଛି, ଯାହାକୁ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସଙ୍କ ତତ୍ତ୍ୱାବଧାନରେ ହୁଏ। ଏବଂ ଏଠି ଆସେମ୍ବ୍ଲି ସିକ୍ୟୁରିଟିର ଯିଏ SP ଅଛନ୍ତି ତାଙ୍କର ତତ୍ତ୍ୱାବଧାନରେ ହୁଏ। ସେଇଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ରେଙ୍କର ଅଫିସର, ଯେଉଁମାନେ ସାଧା ପୋଷାକରେ ଡ୍ୟୁଟି କରିବେ। ଏହା ବ୍ୟତୀତ ଯେହେତୁ ଏଥର ରେଗୁଲାର ସେସନ୍ ଅଛି ଆସେମ୍ବ୍ଲିର, ତା'ର ବିଭିନ୍ନ ପ୍ରକାର ଏଜୁକେସନାଲ ଆକ୍ଟିଭିଟି ହୋଇପାରେ, ତା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ବିଭିନ୍ନ ଜାଗାରେ, ଛକ ଜାଗାରେ ଫୋର୍ସ ଏବଂ ଅଫିସର ଡିପ୍ଲୋୟମେଣ୍ଟ ଅଛି। ଆଉ ଯେଉଁଦିନ କିଛି ଅଧିକା ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଅଧିକା ସଂଖ୍ୟାରେ ବିକ୍ଷୋଭକାରୀ ଆସିବେ, ତା ପାଇଁ ଆମେ ଅଲଗା ଆରେଞ୍ଜମେଣ୍ଟ କରିବୁ। ଏବଂ ଆମର ବହୁତ ସମୟରେ ଦେଖିଛୁ ଯେ ଲୋକ ସେଲ୍ଫ ଇମୋଲେସନ୍ କରିବା ପାଇଁ ଆସନ୍ତି ଆମର ବିଭିନ୍ନ ପ୍ରକାର ଆସେମ୍ବ୍ଲି ସମୟରେ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଆପଣମାନେ ଜାଣିଥିବେ ଭାରତୀୟ ନ୍ୟାୟ ସଂହିତାରେ ତା ଗୋଟେ ଅପରାଧ ହିସାବରେ ଗଣାଯାଇଛି ଏ ଯେଉଁ ସେଲ୍ଫ ଇମୋଲେସନ୍ କରିବାଟା, ଏବଂ ତା ପାଇଁ ଆମର ସେପାରେଟ୍ ଆରେଞ୍ଜମେଣ୍ଟ ହୋଇଛି। ଆମେ ଆଶା କରୁଛୁ ଏଥର ଆସେମ୍ବ୍ଲି ସୁରୁଖୁରୁରେ ଏବଂ ସୁରକ୍ଷା ଦୃଷ୍ଟିରୁ ସୁରୁଖୁରୁରେ ଅତିବାହିତ ହେବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାସଗୃହ ଅଛି, ତା ପାଇଁ ଆମେ ଏଥର ଅଧିକା ଆରେଞ୍ଜମେଣ୍ଟ କରିଛୁ। ଅଧିକା ଡିପ୍ଲୋୟମେଣ୍ଟ ଅଛନ୍ତି, ତା'ର ସ୍ପେଶିଆଲ ଆରେଞ୍ଜମେଣ୍ଟ ବି କରାହେଇଛି। ଦିନ ରାତି ଓହରାତ୍ର ଆମର ସେଠି ଫୋର୍ସ ରହିବେ, ଅଫିସର ରହିବେ, ଏବଂ ତା ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ତା'ପରେ ଆମର ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ଅଛି, କମିଶନର ପୋଲିସ ତା ଉପରେ ସମ୍ୟକ ଭାବରେ ସୂଚନା ଦେବେ। ଆମର ଡିଟେଲ୍ ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ଅଛି। ଆମେ ବିଶେଷ କରି ବହୁତ ଯେଉଁ କ୍ରିଟିକାଲ୍ ରୋଡ଼୍ ଅଛି ଆସେମ୍ବ୍ଲି ଦୁଇପଟରେ, ସେଠି ଆମେ କୌଣସି ପ୍ରକାର ଟ୍ରାଫିକ୍ ଆଲାଉ କରୁନୁ, ଏବଂ ଯେଉଁଦିନ ବଡ଼ ଏଜିଟେସନ୍ ଥାଏ ପୁରା ବନ୍ଦ କରିଦେଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।